ନମସ୍କାର ନମସ୍କାର ୟୁନିକ୍ ନମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଓଡ଼ିଆର ସର୍ବପୁରାତନ ପିଠା ଆରିସା ପିଠା, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ, କମ୍ ସମୟରେ, କମ୍ ପରିଶ୍ରମରେ, ବହୁତ କମ୍ ଉପକରଣରେ ବହୁତ ସୁନ୍ଦର ପିଠାଟିଏ ପ୍ରସ୍ତୁତ ହୁଏ, ଯେଉଁଟାକି ଆମକୁ ବହୁତ ସ୍ୱାଦ ଲାଗେ। ବର୍ତ୍ତମାନ ଆଜି ଆମେ ଘରେ ଘରେ ଏ ଆରିସା ପିଠା ପ୍ରସ୍ତୁତ କରିବା ଶିଖିବା। ଦେଖନ୍ତୁ ବହୁତ କମ୍ ଜିନିଷରେ କେତେ ସୁନ୍ଦର ପିଠାଟିଏ ତିଆରି ହୋଇଛି। କେବଳ ଗୁଡ଼, ଚାଉଳ ଗୁଣ୍ଡ ଆଉ ଛାଣିବା ପାଇଁ ତେଲ, ଆପଣମାନଙ୍କର ଇଚ୍ଛାରେ ରାଶି ଦେଇପାରନ୍ତି ନ ଦେଇପାରନ୍ତି। ଚାଉଳକୁ 12 ଘଣ୍ଟା ବତୁରେଇକିରି ତାକୁ ଗୁଣ୍ଡ କରିଦେବେ, ତା'ପରେ ରାଶି, ପାଣି, ତେଲ, ପାଣି ଟିକେ ନେଲି ଗୁଡ଼ଟା ପାଗ ଦେଖିବା ପାଇଁ, ତା'ପରେ ଗୁଡ଼ ବସେଇ ଦେଇଛି କଡ଼େଇରେ। ଆମେ 1 କିଲୋ ଚାଉଳ ଯଦି ଗୁଣ୍ଡ ନେବା, ତା ଦେହରେ ଆମେ 750 ଗ୍ରାମ ଗୁଡ଼ ନେବା, ତେଣୁ ସେହି ଅନୁସାରେ ଆମ ଆପଣମାନେ ହିସାବ କରିକି ନେବେ। ଦେଖନ୍ତୁ ଗୁଡ଼ଟି ପାଗ ହେଲା କେମିତି ଜାଣିବା, ଏମିତି ପାଣିରେ ପକାଇଦେଲା ପରେ ସେତେବେଳେ ଚକୋଲେଟ୍ ଭଳିଆ ପୁରା ପାଗ ହୋଇଯିବ, ଟାଣ ହୋଇଯିବ, ଯେଉଁଟା ପାଣିରେ ମିଳେଇବ ନାହିଁ ଆଉ ତା'ର କିଛି ବାହାରିବ ନାହିଁ, ଗୁଡ଼ ଗୁଡ଼ ପାଣି ବାହାରିବ ନାହିଁ, ତାହେଲେ ଆମେ ଜାଣିଲୁ ସେଇଟା ପାଗ ହୋଇଗଲା। ତା'ପରେ ଆମେ ସେଥିରେ ଚାଉଳ ଗୁଣ୍ଡ ପକାଇକିରି ପୁରା ଆମେ ସ୍ଲିମ୍ କରିଦେବୁ, ନହେଲେ ବନ୍ଦ ବି କରିଦେବୁ, ଗ୍ୟାସ୍ଟି ବନ୍ଦ କରିଦେଇକି ତା'ପରେ ଆମେ ଚାଉଳ ଗୁଣ୍ଡ ପକାଇ ତାକୁ ଗୋଳେଇବା। ଆମେ ସବୁ ମିଶାଇଦେବା, ଯେତିକି ଚାଉଳ ଗୁଣ୍ଡ ଧରିବା, ଆପଣମାନେ ମୁଁ କହୁଛି 750ରେ 1 କେଜି ଚାଉଳ ଗୁଣ୍ଡ ରଖିଥିବେ, ତା'ଠୁ ଅଧିକା ରଖିଲେ ବି ଚଳିବ, ଚାଉଳ ଗୁଣ୍ଡ ବଳି ପଡ଼ିଲେ ଚଳିବ, କିନ୍ତୁ କମ୍ ହେଲେ ପିଠାଟି ପାଣିଆ ହୋଇଯାଇ ଭଲ ହେବନି। ତା'ପରେ ଆମେ ତାକୁ ସେଇଟା ଜନ୍ତୁଣୀଟି ପୁରା ଥଣ୍ଡା କରିଦେବା। ଥଣ୍ଡା ହୋଇଗଲା ପରେ ତାକୁ ଏମିତି ଆମେ ରାଶି ଟିକେ ଦେଇ, ଆପଣମାନେ ଖାଲି କରିପାରିବେ, ରାଶି ଦେଇପାରିବେ ଆପଣଙ୍କ ଚଏସ୍। ତା'ପରେ ଏମିତି ଦେଇକି ଜରିରେ ତେଲ ମାରି ରାଶି ଟିକେ ଦେଇ ତା ଦେହରେ ପିଠା ଟିକେ ଏମିତି ତା'ର ସେପ୍ ଦେଇକରି ଆମେ ତାକୁ ଛାଣିଦେବା। ବାସ୍, ପ୍ରସ୍ତୁତ ହୋଇଗଲା ଆରିସା ପିଠା। କିନ୍ତୁ ସେଇ ଆରିସା ପିଠା ଆମକୁ ମିଳୁନି, ଆମେ କେତେ ମାର୍କେଟ ଉପରେ ନିର୍ଭର କରୁଛୁ, କେତେ କଷ୍ଟରେ କରୁ। ଦେଖନ୍ତୁ ତା ଭିତରେ କେତେ ଫୁସ୍ଫୁସ୍ ଝୁରଝୁର ହେଉଛି, କେତେ ସୁନ୍ଦର ପିଠାଟି ଆଜି ପ୍ରସ୍ତୁତ ହେଲା। ଆପଣମାନେ ଏମିତି ପିଠା ପ୍ରସ୍ତୁତ କରିବାକୁ ଇଚ୍ଛା କଲେ କରନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତାହେଲେ ଯାଇକରି ମୋତେ ଭଲ ଲାଗିବ ଆଉ ମୁଁ ନୂଆ ନୂଆ ଏମିତି ଦେଶୀ ଆଇଟମ୍ ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ପ୍ରକାଶ କରିବି। ରହୁଛି, ନମସ୍କାର।